नमस्कार हेलो ओडिया तरफरु समस्तଙ୍କୁ ଇଂରାଜୀ ନବବର୍ଷ 2024 ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ନଜର ପକେଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାସନ କାର୍ଡ ଇ-କେୱାଇସି ପାଇଁ ଆଉ 2 ମାସ ଅବଧି ବଢିଲା। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ରାଜ୍ୟ ସରକାର ଇ-କେୱାଇସି କରିବାର ସମୟସୀମାକୁ ଆଉ 2 ମାସ ବଢାଇ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 96% ଲୋକଙ୍କ ଇ-କେୱାଇସି ସରିଛି, କିନ୍ତୁ 13 ଲକ୍ଷରୁ ଅଧିକ ଲୋକ ବାକି ଅଛନ୍ତି। ପିୟୁସିସି ଅବଧି ବୃଦ୍ଧି। ଗାଡି ପଲ୍ୟୁସନ ସାର୍ଟିଫିକେଟ ପାଇଁ ମାର୍ଚ୍ଚ ଯାଏଁ ସମୟ ମିଳିଛି। ପିୟୁସିସି ବା ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ ଯାଞ୍ଚ ଅବଧିକୁ ରାଜ୍ୟ ସରକାର ମାର୍ଚ୍ଚ ଶେଷ ଯାଏଁ ବଢାଯାଇଛି। ପରିବହନ ମନ୍ତ୍ରୀ ବିଭୂତି ଜେନା ଏହା ସୂଚନା ଦେଇଛନ୍ତି। 42ଟି ପଲ୍ୟୁସନ ସେଣ୍ଟର ଅନିୟମିତତା ପାଇଁ ସିଲ୍ କରାଯାଇଛି। ପୁରୀ ମହାନଗର ନିଗମ। ପୁରୀ ହେଲା ମହାନଗର ନିଗମ ବଦଳିବ ରୂପରେଖ। ଜଗନ୍ନାଥ ଧାମ ପୁରୀ ଏବେ ହେବ ମହାନଗର ନିଗମ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀ ପୌରପାଳିକାକୁ ମହାନଗର ନିଗମ ଭାବେ ଘୋଷଣା କରିଛନ୍ତି। ପୁରୀ ସହର ସହ ଆଖପାଖ 7-8ଟି ଗ୍ରାମ ପଞ୍ଚାୟତକୁ ଏଥିରେ ସାମିଲ କରାଯିବ। ଏହା ଦ୍ୱାରା ଭକ୍ତ ଓ ପର୍ଯ୍ୟଟକଙ୍କ ପାଇଁ ଅଧିକ ସୁବିଧା ଏବଂ ସହରର ବିକାଶ ହେବ। ଚୀନକୁ ପଛରେ ପକାଇଲା ଭାରତ। ବିଶ୍ୱରେ ନମ୍ବର 1। କୃଷି କ୍ଷେତ୍ରରେ ଭାରତର ଐତିହାସିକ ବିଜୟ। ଧାନ ଉତ୍ପାଦନରେ ଚୀନକୁ ପଛରେ ପକାଇ ଭାରତ ବିଶ୍ୱରେ ନମ୍ବର 1 ଦେଶ ପାଲଟିଛି। ଆମେରିକା କୃଷି ବିଭାଗ ରିପୋର୍ଟ ଅନୁସାରେ ଭାରତର 152 ମିଲିୟନ ଟନ ଧାନ ଉତ୍ପାଦନ କରି ରାଇସ୍ କିଙ୍ଗ ହୋଇଛି। ଭାରତୀୟ ଚାଉଳ ଏବେ 172ଟି ଦେଶକୁ ଯାଉଛି। ନୂଆ ମୁଖ୍ୟ ଶାସନ ସଚିବ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ଇତିହାସରେ ପ୍ରଥମ ଥର ପାଇଁ ମହିଳା ମୁଖ୍ୟ ଶାସନ ସଚିବ ଅନୁଗଳ ରାଜ୍ୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମନୋଜ ଆହୁଜାଙ୍କ ପରେ ସେ ଦାୟିତ୍ୱ ନେଇଛନ୍ତି। ସେ କହିଛନ୍ତି ନୂଆ ସରକାରଙ୍କ ଭିଜନ ଅନୁସାରେ ରାଜ୍ୟର ପ୍ରଗତି ପାଇଁ କାମ କରିବେ। ଓଡ଼ିଶାରେ ଘନ କୁହୁଡି 50 ମିଟର ଦେଖିବା ମୁସ୍କିଲ। ରାଜ୍ୟରେ ଶୀତ କମିଛି କିନ୍ତୁ କୁହୁଡି ବଢିଛି। ନୟାଗଡ଼ ଆଜି ଘନ କୁହୁଡି ଯୋଗୁଁ 50 ମିଟର ଦୂରତା ମଧ୍ୟ ଦେଖାଯାଉନଥିଲା। କେନ୍ଦୁଝରରେ 200 ମିଟରରୁ କମ୍ ଦୃଶ୍ୟମାନ ହେଉଥିଲା। ଜିଲ୍ଲା ଉଦୟଗିରି ତାପମାତ୍ରା 5.2 ଡିଗ୍ରୀ ହୋଇଛି। ରାସ୍ତାରେ ଯିବା ବେଳେ ସତର୍କ ରହିବା ଜରୁରୀ।